ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ମୋର ଆଗ ନ୍ୟୁ ବ୍ଲଗ୍ ଆପଣ ସ୍ୱାଗତ। ଠାକୁର ପୂଜା ସାରିକି ମୁଁ ଆସିଗଲି ପିଠା କରିବାକୁ, ଚକୁଳି ପିଠା କରିବାକୁ। ଚକୁଳି ପିଠା କରିସାରିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ମୁଁ ଟିକେ ଚାଲିଲି ରୋଷେଇବାସ କରିବାକୁ। ଆଉ ଚକୁଳି ପିଠା କାହାକୁ କାହାକୁ ପସନ୍ଦ କହିବେ କମେଣ୍ଟରେ। ମୁଁ ତ ଜମା ଚକୁଳି ପିଠା ହେଉନଥିଲା ଆଗରୁ, ଏବେ ହେଲାଣି। ତାପରେ ମୋ ହଜବେଣ୍ଡ ଭୁବନେଶ୍ୱର ଯାଇଥିଲେ, ଏବେ ଆସିଲେ ତ ସେ ଚାଉମିନ ଖାଇବେ କହିଲେ, ମୁଁ ତାଙ୍କ ପାଇଁ ଭେଜ୍ ଚାଉମିନ କରିକି ଦେଲି ଖାଇବାକୁ। 2 ଜଣ ଯାକ ଚାଉମିନ ଖାଇକି ସେ କହୁଛନ୍ତି ଟେଷ୍ଟ ହେଇଛି, ପଚାରିଲାବେଳକୁ ହଁ ମାରୁଛନ୍ତି। ଇଏ ମକର ଚାଉଳ ଟିକେ ଅଳ୍ପ କରାହେଇଥିଲା ଭୋଗ ପାଇଁ, ତ ତାର ଟିକେ ଭିଡ଼ିଓ କରିଦେଇଛି। ଆଉ ଆଜିର ମେନୁ ଅରୁଆ ଭାତ, ଡାଲମା ଆଉ ଶାଗ ଖରଡ଼ା। ଆଉ ଖାଇସାରିକି ସମସ୍ତେ ଏଠି ମଜା କରୁଛନ୍ତି, ଆଉ ଫ୍ରି ଫାୟାର ଖେଳୁଛନ୍ତି ସମସ୍ତେ। ତାପରେ ମୁଁ ଚାଲିଲି ଟିକେ କେକ୍ ବନେଇବାକୁ। କେକ୍ରେ ସବୁ ପ୍ରୋସିଜର୍ କରିପାରିବିନି ତ ଭିଡ଼ିଓ, ତ ଦେଖେଇଦେଲି ଟିକେ ଆଉ।